ଏଇଟା ଆମର 2 ବର୍ଷ ହେଲା। ପ୍ରଥମ ବର୍ଷ ହେଇଥିଲା କୋଭିଡ କଟକଣା ସକାଶେ ଭଲ ଭାବରେ ହେଇଥିଲା, ଏଇଟା କିନ୍ତୁ ଏଇଥର ଟିକେ ଭଲ ଯୋଗାଯୋଗ କରାହେଇଛି, ଯେହେତୁ ସମସ୍ତେ ଏଗ୍ରି ସବୁ ହେଲେ ମେମ୍ବର ମାନେ। ତାପରେ କୋଭିଡ କଟକଣା ଉଠିଯିବା ସକାଶେ ଏଇଥର ଆମେ ଧୁମଧାମ ପାଳନ କରୁଛେ। 4 ଦିନ ହେଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଲୋକ ବି ବହୁତ ହାଉସଫୁଲ୍ ହେଉଛନ୍ତି। ଏଇଟା ଗୋଟେ ବଡ଼ ସ୍ଲମ ଏସିଆରେ କହିଲା ବୋଲି ସାଲିଆ, ସେଇଟା ଗୋଟେ ବଡ଼ ସ୍ଲମ, କିନ୍ତୁ ସମସ୍ତ ଭାଇମାନଙ୍କର ଖୁସି ଆଉ ମାଆ ମାଉସୀ ଭାଇ ଭଉଣୀଙ୍କର ବହୁତ ଖୁସି, ଆଉ ସମସ୍ତଙ୍କର ଅମଙ୍ଗଳ କାମନା ହେଉ। ଦୁର୍ଗା ପୂଜାରେ ଆମର ଏଇ କମିଟିର ସମସ୍ତ ସଦସ୍ୟମାନଙ୍କର ଶୁଭକାମନା ହେଉ, ଆପଣମାନଙ୍କର ବି ଆଉ ଭାରତବାସୀଙ୍କର ବି ଶୁଭକାମନା ହେଉ, କିନ୍ତୁ ଧୁମଧାମରେ ଆମର ଦୁର୍ଗା ପୂଜାଟା ରହୁଛି। ନାଇଁ ଜନସାଧାରଣ ତ ସବୁବେଳେ ଆଉ ଟିକେ ପରେ ବର୍ତ୍ତମାନ ଭିଡ଼ ହେଇଯିବ, ଦେଖନ୍ତୁ ଏବେ ଧୀରେ ଧୀରେ ଲୋକ ଆସିଲେଣି, ଆହୁରି ବି ବହୁତ ଲୋକ ଆସିଯିବେ। ଏଇନେ ସାଂସ୍କୃତିକ କାର୍ଯ୍ୟକ୍ରମ 7ଟା ବେଳୁ ଆରମ୍ଭ ହେବ ଆମର, ଦେଖୁଛନ୍ତି ଲୋକ ବି ବହୁତ, ଏଇଠି ଆପଣମାନେ ତ ଦେଖୁଥିବେ କେତେ ଲୋକ ଆମର ଆସିଲେଣି। ଆଉ ସୁନିଶ୍ଚିତ ଭାବରେ ଲୋକ ଏଇଥର ହାତ ସୁଯୋଗ ଛଡ଼ା କରିବେନି, 3 ବର୍ଷ ହେଲା ବହୁତ କଷ୍ଟ ପାଇଲେଣି, କିନ୍ତୁ ମାଆଙ୍କ ଆଶୀର୍ବାଦ ସୁନିଶ୍ଚିତ ଭାବରେ ଏଇଥର ଧୁମଧାମରେ ପାଳନ କରିବେ। Oh, my God.